ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ପ୍ରଥମ ଅଧ୍ୟାୟ ସେଟ୍ ପଢ଼ିଥିଲେ। ଆଜି ଆମର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ବା ରେସନାଲ୍ ନମ୍ବର ପଢ଼ିବା ଆଜି। ପ୍ରଥମେ କ'ଣ ଦେଇଛି? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଜାଣିବା ଆଗରୁ ଆମକୁ କେତେଟା ସଂଖ୍ୟା ଜାଣିବାକୁ ପଡ଼ିବ। ପ୍ରଥମ ହେଲା କ'ଣ? ଗଣନ ସଂଖ୍ୟା। ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ସେଇଟା ଆମେ ଜାଣିଛେ। କ'ଣ ଗଣନ ସଂଖ୍ୟା? ଯାହାକି ଆମେ 1, 2, 3, 4, ଯାହାକି ଅସଂଖ୍ୟ ଯାଏଁ ବ୍ୟବହାର କରୁଛେ। ସେହିପରି କ'ଣ? ସମ୍ପ୍ରସାରିତ ସଂଖ୍ୟା, ଯାହାକି କ'ଣ? 0, 0, 1, 2, ଏମିତି ସବୁ ସଂଖ୍ୟା ବ୍ୟବହାର କରୁଛେ। ପୂର୍ଣ୍ଣ ସଂଖ୍ୟା -1, 0, 1, 2, ଏମିତି ଅସଂଖ୍ୟ ସଂଖ୍ୟା। ଏପଟେ ଋଣାତ୍ମକର ଅସଂଖ୍ୟ ସଂଖ୍ୟା। ଫାର୍ଷ୍ଟ ଆସିଲା କ'ଣ? ଗଣନ ସଂଖ୍ୟା। ଯେଉଁ ସଂଖ୍ୟା ଗୁଡ଼ିକ ଗଣନ କାର୍ଯ୍ୟରେ ବ୍ୟବହାର ହେଉଛି, ତାହାକୁ ଗଣନ ସଂଖ୍ୟା କୁହାଯାଏ। ଗଣନ କାର୍ଯ୍ୟରେ ବ୍ୟବହୃତ ହେଉଛି। ଗଣନ କାର୍ଯ୍ୟରେ କ'ଣ ବ୍ୟବହୃତ ହେଉଛି? ଫାର୍ଷ୍ଟ ହେଲା କ'ଣ? 1, 2, 3, 4, 5, 6, 7, ଏମିତି ଅସଂଖ୍ୟ ଯାଏଁ ବ୍ୟବହାର କରୁଛି। ତା'ର ସିମ୍ବଲ୍ କ'ଣ ଅଛି? କ୍ୟାପିଟାଲ୍ ଏନ୍ ଦ୍ୱାରା ତାକୁ ସୂଚିତ କରାହେଉଛି। ତାପରେ ଆସିଲା ସମ୍ପ୍ରସାରିତ ସଂଖ୍ୟା। ତାକୁ କ'ଣ ସିମ୍ବଲାଇଜ୍ କରାହେଉଛି? N star. ତାକୁ କ'ଣ କହୁଛନ୍ତି? ଗଣତି ପଦ୍ଧତିରେ ଗଣନ ସଂଖ୍ୟା ଗୁଡ଼ିକୁ ପ୍ରସାରିତ କରି ଶୂନ୍ୟକୁ ମଧ୍ୟ ଗଣନ କାର୍ଯ୍ୟରେ ବ୍ୟବହାର କରାଗଲା। ଯେଉଁ ଗଣତି ପଦ୍ଧତିରେ ଆମେ ଗଣନ ସଂଖ୍ୟାକୁ ବ୍ୟବହାର କରୁଥିଲେ, ଯେଉଁଟାକି କ'ଣ 1ଠୁ ଷ୍ଟାର୍ଟିଂ ହେଉଥିଲା, ସେଇଟାକୁ ପ୍ରସାରିତ କରି ଆମେ ଶୂନକୁ ମଧ୍ୟ ଗଣନ କାର୍ଯ୍ୟରେ ବ୍ୟବହାର କରିଲେ, ତାକୁ କ'ଣ କହିବା? ସମ୍ପ୍ରସାରିତ ସଂଖ୍ୟା ବୋଲି କହିବା। ତାର ସିମ୍ବଲ୍ ହେଉଛି କ'ଣ? N star. ଏକ୍ଜାମ୍ପଲ୍ ଦେଖ ଦେଇଛି, 0, 1, 2, 3, 4, 5 ଦେଇଛି। ତାପରେ ଆସିଲା ଆମର ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାର ସିମ୍ବଲ୍ ହେଉଛି କ'ଣ? ଜେଡ୍, କ୍ୟାପିଟାଲ୍ ଜେଡ୍। କେତେ ଗୁଡ଼ିଏ ସଂଖ୍ୟାକୁ ଭିତ୍ତି କରି ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟା ଓ ଶୂନ୍ୟ ମଧ୍ୟ ସମୂହକୁ ବ୍ୟବହାର କରାଯାଏ, ତାହାକୁ ଆମେ କ'ଣ କହିବା? ପୂର୍ଣ୍ଣ ସଂଖ୍ୟା। କ'ଣ କେତେ ଗୁଡ଼ିଏ, କେତେ ଦିନ ପରେ କ'ଣ ଜଣାପଡ଼ିଲା? ଆମେ ଧନାତ୍ମକ ସଂଖ୍ୟା ବ୍ୟବହାର କରୁଛେ। କ'ଣ 1, 2 ଏତେ ବ୍ୟବହାର କରୁଥିଲେ, 1, 2, 3, ଏମିତି ସବୁ ସଂଖ୍ୟା ବ୍ୟବହାର କରୁଥିଲେ। କିଛି ଦିନ ପରେ କ'ଣ ଜଣାପଡ଼ିଲା କି ଆମେ ଶୂନକୁ ମଧ୍ୟ ବି ବ୍ୟବହାର କରୁଛେ। କେମିତି? ଦେଖ, ଏବେ ତୁମ ପାଖରେ 10ଟା ପେନ୍ ଥିଲା। ସେଥିରୁ କ'ଣ କଲ? ତୁମେ ଜଣକୁ ସବୁଜା ପେନ୍ ଦେଇଦେଲ। ଆଉ ତୁମ ପାଖରେ କ'ଣ ରହିଲା? ଶୂନଟା ପେନ୍ ରହିଲା। କିଛି ପେନ୍ ରହିଲା ନାହିଁ। ଶୂନ ଶୂନ ବ୍ୟବହାର ହେଲା। ତାପରେ କିଛି ଦିନ ପରେ କ'ଣ ଜଣାପଡ଼ିଲା? ତମ ଏବେ ଦେଖ, ତୁମ ପାଖରେ 10ଟା ଜିନିଷ ଥିଲା। 10ଟା ଜିନିଷ ଥିଲା, ଆଉ ଗୋଟେ ଆଡ଼୍ କଲେ ଆମେ ଆଡ଼୍ କରୁଥିଲେ। ସେମିତି ଏବେ 10ଟା ଥିଲା, -11 ଯଦି ଆମେ କରିବା, ତ ଏଇଠି କ'ଣ ଆନ୍ସର୍ ଆସିବ? -1 ଆସିବ। ତ ଆନ୍ସର୍ କେତେ? ଋଣାତ୍ମକରେ ଆସିଲା। ସେହିପରି 10 ଥିଲା, -12 କଲେ ତ ଆନ୍ସର୍ କେତେ ଆସିଲା? -2। ତ ଏମିତି କିଛି ଦିନ ପରେ କ'ଣ ଜଣାପଡ଼ିଲା? ଋଣାତ୍ମକ ସଂଖ୍ୟା ମଧ୍ୟ ଆସିଲା। ତ ସେଇଟାକୁ କ'ଣ କହିବା ଆମେ? ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ପରିମେୟ ସଂଖ୍ୟା, ତାର ସିମ୍ବଲ୍ କ'ଣ ହେଉଛି? ତାର ସିମ୍ବଲ୍ ହେଉଛି କ୍ୟୁ, କ୍ୟାପିଟାଲ୍ କ୍ୟୁ। ଯଦି ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ପି ଆଉ କ୍ୟୁ ଯଦି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ପି ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ ଯଦି କ୍ୟୁ ଗୋଟେ, ଯଦି ଦୁଇଟା ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତେବେ Q not equal to 0, ମାନେ କ୍ୟୁ କେବେ ବି ଜିରୋ ହେବନି, ତେବେ ପି ଡିଭାଇଡେଡ଼ ବାଇ କ୍ୟୁକୁ ଆମେ ପରିମେୟ ସଂଖ୍ୟା ବୋଲି କହିବା। ଆକୁ କ୍ୟୁ ଦ୍ୱାରା ସୂଚିତ କରାହେଉଛି। ଦେଖ, P Bai Q O Q not equal to 0। ଏ ଯେଉଁ ପି ବାଇ କ୍ୟୁ ଲେଖୁଛେ, ଏ କ୍ୟୁଟା କ'ଣ? Not equal to 0। 0 କେବେ ହେବନି। ଉପରଟା ହେଉଛି ଲବ, ତଳଟା ହେଉଛି ହର। ଦେଖ, ଶୂନ୍ୟ ମଧ୍ୟ ଏକ ପରିମେୟ ସଂଖ୍ୟା। ଶୂନ୍ୟ ମଧ୍ୟ ଏକ ପରିମେୟ ସଂଖ୍ୟା। କ୍ୟୁ ସେଟ୍ ଏକ ଅସୀମ ସେଟ୍। ତ ଦେନ୍ କ'ଣ ହେଲା? N subset of Z subset of Q। ଗଣନ ସଂଖ୍ୟାରେ କ'ଣ ଜେଡ୍ ଗଲା, ଆଉ ତାପରେ କ'ଣ ହେଲା? ପରିମେୟ ସଂଖ୍ୟା ବି ଯାଉଛି। ଫାର୍ଷ୍ଟ ହେଲା କ'ଣ? ରେଖା। ପୂର୍ଣ୍ଣ ସଂଖ୍ୟାକୁ ରେଖା ମାଧ୍ୟମରେ ଦର୍ଶାଇବା। ଜେଡ୍ ଦେଖିବା। ଜେଡ୍ କ'ଣ ନେଲେ? ଦେଇଛି କ'ଣ ଏଇଟା? -2 ଦେଇଛି, 1 ଦେଇଛି, 0 ଦେଇଛି, ଆଉ ଗୋଟେ କ'ଣ ଦେଇଛି? 1 ଦେଇଛି, 2 ଦେଇଛି। ଦେଖ, ନେଲେ -2 ନେଲେ, 1 ନେଲେ, 0 ନେଲେ, 1 ନେଲେ, 2 ନେଲେ, ଏ ବି ଦେଲେ, ଏଇଠି 0 ଦେଲେ, ଏ ଡ୍ୟାସ୍ ବି ଡ୍ୟାସ୍ ଦେଲେ। ତାପରେ ଦେଖିବା ପରିମେୟ ସଂଖ୍ୟାର ଧର୍ମ କ'ଣ। ଫାର୍ଷ୍ଟ ହେଲା କ'ଣ? ସମ୍ବୃତ୍ତି ନିୟମ। ସମ୍ବୃତ୍ତି ନିୟମ କ'ଣ? ଆମେ ଜାଣିଛେ କି ସମ୍ବୃତ୍ତି ନିୟମରେ କ'ଣ A plus B equals to B plus A। A plus B କ'ଣ? ଏ ପ୍ଲସ୍ ବିର ଆନ୍ସର୍ ଯାହା ଆସିବ, ଇକ୍ୱାଲ୍ସ ଟୁ କ'ଣ ହେବ? ବି ପ୍ଲସ୍ ଏର ଆନ୍ସର୍ ତାହା ଆସିବ। ସମ୍ବୃତ୍ତି ନିୟମର ଫାର୍ଷ୍ଟ ନିୟମ ହେଲା କ'ଣ ଆମର? ସ୍ୱାଭାବିକ ନିୟମ ସଂଖ୍ୟା। ସ୍ୱାଭାବିକ ସଂଖ୍ୟାରେ ଫାର୍ଷ୍ଟ ହେଲା କ'ଣ? ଯୋଗ କ୍ରିୟା ଯାଉଛି। ଦେଖିବା, ୱାନ୍ ପ୍ଲସ୍ ଫାଇଭ୍ କେତେ? 6। 7 plus 5, 12। ତ ଏଇ ଦୁଇଟା ଆମର ଯେଉଁ ଆସିଲା, ସେଇଟା କ'ଣ ଆମର? ସ୍ୱାଭାବିକ ସଂଖ୍ୟା ଆସିଲା। ତ ଯୋଗ କ୍ରିୟାଟା ସ୍ୱାଭାବିକ ସଂଖ୍ୟାରେ ସେଟ୍ରେ ସମ୍ବୃତ୍ତି ନିୟମ ଆମର ପାଳନ କରୁଛି। ସେହିପରି ଯୋଗ ବିୟୋଗ କ୍ରିୟା ଦେଖିବା। ବିୟୋଗ କ୍ରିୟାରେ କ'ଣ ଦେଖିବା ଏବେ? ଯେମିତି ଯୋଗ କ୍ରିୟାରେ ଏ ପ୍ଲସ୍ ବି ଯେମିତି ଦେଖିଲେ ଏବେ, ସେମିତି ଏବେ ଦେଖିବା ବିୟୋଗ କ୍ରିୟାରେ A minus B equals to B minus A ହେଉଛି ନା ନାହିଁ ଦେଖିବା। ଫାଇଭ୍ ମାଇନସ୍ ଟୁ ଆସିଲା କେତେ? ଥ୍ରୀ ଆସିଲା। ଏମିତି ଟୁ ମାଇନସ୍ ଫାଇଭ୍ ଆସିଲା କେତେ? Minus three. ଏ ଯେଉଁ ମାଇନସ୍ ଥ୍ରୀ ଆସିଲା, ଆମର ସ୍ୱାଭାବିକ ସଂଖ୍ୟାରେ ଯାଉଛି କି ନାହିଁ? ତ ଏଇଟା କ'ଣ? A minus B not equals to B minus A। ତ ବିୟୋଗ କ୍ରିୟା ପାଳନ କରୁନି ସମ୍ବୃତ୍ତି ନିୟମ। ତାପରେ ଆସିଲା ଆମର ଗୁଣନ କ୍ରିୟା। 2 into 4 equals to 8, 3 into 7 equals to 21। ତ ଏ ବି ଇକ୍ୱାଲ୍ସ ଟୁ କ'ଣ? ବି ଏ ଆସୁଛି ଆମର। ଏ ଯେଉଁ ଏଇଟ୍ ଆଉ 21 ଆସିଲା, ଏଇଟା ଆମର କ'ଣ? ସ୍ୱାଭାବିକ ସଂଖ୍ୟା। ତ ଗୁଣନ କ୍ରିୟା ଆମର ସମ୍ବୃତ୍ତି ନିୟମ ପାଳନ କରୁଛି। ଭାଗ କ୍ରିୟା କ'ଣ ଦେଖିବା? 8 ହରଣ 4 ଇକ୍ୱାଲ୍ସ ଟୁ 2। 5 ହରଣ 8 କେତେ? 5 by 8। 5 by 8 ଭଗ୍ନ ସଂଖ୍ୟାରେ ଆମର କ'ଣ ଯାଉଛି କି ନାଇଁ? ତ କ'ଣ ଭାଗ କ୍ରିୟାରେ ସ୍ୱାଭାବିକ ସେଟ୍ରେ ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ନେକ୍ସଟ କ୍ଲାସ୍ରେ ଆମର ପଢ଼ିବା ସମ୍ବୃତ୍ତି ନିୟମର ସ୍ୱାଭାବିକ ସଂଖ୍ୟା ସରିଲା, ତାପରେ ପଢ଼ିବା ଆମେ ପୂର୍ଣ୍ଣ ଅପରିମେୟ ସଂଖ୍ୟା। Thank you, end the class.